ଆଉ ଯୋଉ ଜ୍ୟୋତିଷ ଆମ ଜାତକ କଥା କହୁଛନ୍ତି, ଗଣନା କରୁଛନ୍ତି, ଆମେ ହରସ୍କୋପ କରିବା, କାରଣ ସ୍ଥାନୀୟ ମାନ ଗୋଟିଏ ଅକ୍ଷାଂଶ ଦ୍ୱାରା କଟକ ବଡ଼ ଡାକ୍ତରଖାନା, ସମୟ ବି ଗୋଟିଏ, ତା ଜାତକ ଗୋଟିଏ ହବ ନା ଅଲଗା ହବ? ଗୋଟେ ନକ୍ଷତ୍ର ସ୍ଥିତି ଗୋଟିଏ ହବ, ଚକ୍ର ଗୋଟିଏ ହବ, ଜାତକ ସମାନ, କାମ କରିନାହାନ୍ତି, କିନ୍ତୁ ସମସ୍ତେ ଭୋଗ ଅଲଗା ଅଲଗା ହେଇଗଲା ନା ନାଇଁ? ଇଏ ହେଉଛି କର୍ମଫଳର ରହସ୍ୟ, ଯୋଉଟା କି ପରମ ପୂଜ୍ୟ ଗୁରୁଦେବ ଗୋଟେ ବହି ଲେଖିଛନ୍ତି, ଗହନ କର୍ମଣାଂ ଗତି। କର୍ମର ଗତିଟି ବଡ଼ ଗହନ, ଯେ ଏଇଟାକୁ ତୃତୀୟ ଅଧ୍ୟାୟରେ କର୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି ଏବଂ ଏକୁ ମଧ୍ୟ ଆନାଲିସିସ୍ କରିଛନ୍ତି ସମସ୍ତେ। ଗୀତାକୁ ତ ଆନାଲିସିସ୍ ବିବେକାନନ୍ଦ ବି କରିଛନ୍ତି, ଦୟାନନ୍ଦ ସରସ୍ୱତୀ କରିଛନ୍ତି। ଯେଉଁ ଗୀତାକୁ ଆନାଲିସିସ୍ କଲା ବେଳେ ଭାରି ସୁନ୍ଦର ଭାବରେ କହିଛନ୍ତି ଯେ ଯୁକ୍ତ ବିଯୁକ୍ତ। ଆପଣ ଯେ ଲକ୍ଷେ ଟଙ୍କା ଘରେ ରଖିଛନ୍ତି, ଆପଣ ବ୍ୟାଙ୍କ ଡିପୋଜିଟ୍ ଅଛି, ଆପଣ ଆଉ ତାକୁ ଆଡ୍ କରିବେନି, ରୋଜଗାର କରିବେନି, ସେ ଲକ୍ଷେ ଟଙ୍କାରୁ ଖାଇବେ, ଖର୍ଚ୍ଚ କରିବେ, ସରିବ ନା ସରିବ ନାହିଁ? ସରିଯିବ ତ ନା ରହିବ? ସରିଯିବ। ଯଦି ଆଡିସନ କିଛି ନ କଲେ, ରୋଜଗାର ନ କଲେ, ସେ ଲକ୍ଷ ଟଙ୍କା ସରିଯିବ। ସେମିତି ଆପଣ ପ୍ରାରବ୍ଧ ଭାବରେ ଯଦି କିଛି କର୍ମଫଳ ଖରାପ ଅଛି, ଆଉ ଆପଣ ଆପଣ କହୁଛନ୍ତି ମୁଁ ତ କିଛି ଖରାପ କରୁନି, ଠିକ ଅଛି, ଆପଣ ସିଏ ସରୁଛି ନା ସରୁନାହିଁ? ବୁଝିହେଲାନି ବୋଧେ। ସରୁଛି ନା ସରୁନି? ସବୁ ସରୁଛି। ଯଦି ଆପଣ ଆଡିସନ ନ କଲେ, ଯଦି ତା ସହିତ କିଛି ଆପଣ ଆଡ୍ ନ କରିବେ, ସରିବ। ଯଦି ଆପଣ ବ୍ୟାଙ୍କ ବାଲାନ୍ସ ଅଛି, ଯଦି ଆଡ୍ ନ କରୁ, ଡିପୋଜିଟ୍ ନ କରୁଛନ୍ତି, ସିଏ ବି ସରିବ। ଯଦି ଆପଣଙ୍କର କିଛି ଖରାପ କର୍ମଫଳ ଅଛି, ଯଦି କଟି ଯାଉଛି, ଆଜି ହାତ ଭାଙ୍ଗିଗଲା, କାଲି ଗୋଡ଼ ଭାଙ୍ଗିଗଲା, କାଲି ଆପଣ ଦୁଃଖ ରହିଛନ୍ତି, ସିଏ ବି ସରୁଛି, ରହୁନାହିଁ କିଛି, କିନ୍ତୁ ସରିବ। ରାତି ସବୁବେଳେ ରହେ ନାହିଁ। କେବଳ ଏତିକି କ'ଣ, ଏଇ କର୍ମଫଳଟା ରହସ୍ୟଟା ଲମ୍ବା କଥା, ମୁଁ ଖାଲି ସମ୍ୟକ ଭାବରେ ଆପଣମାନଙ୍କୁ ଏ ଆଶ୍ୱାସନା ଦଉଛି, ବନ୍ଧୁଗଣ, ଭାଇମାନେ, ମା ମାନେ, ଆପଣ ହତୋତ୍ସାହିତ ହୁଅନ୍ତୁନି। ପାଣ୍ଡବମାନେ କେତେ କଷ୍ଟ ନ ପାଇଥିଲେ। ଆପଣ ତ ସେତିକି ହେଲେ ଠାକୁର ଫଟୋ ଫିଙ୍ଗିଦେବେ, ରଖିବେ ନାହିଁ, ଗାୟତ୍ରୀ ପୂଜା କରିବେନି, ମୁଁ ଏତେ କଷ୍ଟ ହେଲା। ତାଙ୍କ ସ୍ତ୍ରୀକି ପୁରା ରାଜସଭାରେ ପୁରା ଉଲ୍ଲଗ୍ନ କରିକି ବସାରିଲେ, ଯୋଉ ଗୃହରେ ତାଙ୍କୁ ପୋଡ଼ି ଦେଲେ, ବିଷ ଲଡୁ ଖାଇବାକୁ ଦେଲେ, ରାଜ୍ୟରୁ ତାଙ୍କୁ ଅଲଗା କରିଦେଲେ, ତାଙ୍କୁ କପଟ ପାଶରେ ତାଙ୍କୁ ବନବାସ ଦେଲେ, ଅଜ୍ଞାତବାସ କଲେ, କେତେ କଷ୍ଟ ନ କରିଛନ୍ତି। ସେଠି ତ ତାର ଅଧା କି ତାହାର କମ କଷ୍ଟ କଲେ ଆମେ ଠାକୁର ଏ ବେକାର ପୂଜା କରି କଣ ଲାଭ, ଠାକୁର ପୂଜା କରି କଣ ଲାଭ, ଏଇଟା କିଛି ଲାଭ ନାହିଁ ଆମେ କହିବେ ନା। ଆପଣ ମାନେ ମୋଟେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ସବୁ ସରୁଛି, କିଛି ସିଏ ବଢୁନାହିଁ ଯଦି ଆପଣ ଖରାପ କିଛି ଆଡ୍ ନ କରୁଛନ୍ତି। ଯଦି ଆଡ୍ କରିବେ ତ ମୁଁ କହିପାରିବି, ଯଦି ଆହୁରି ଖରାପ ଆଡ୍ କରିତେ ବଢିବ, କିନ୍ତୁ ଯଦି ଖରାପ କିଛି କରୁନି ନିଶ୍ଚୟ ସରୁଛି। ତେବେ ଏଇଠି କ'ଣ ହଉଛି, ଯେତେବେଳେ ଆମର କର୍ମଫଳର ଗୋଟିଏ ବଡ଼ ଗହନ ତତ୍ତ୍ୱ ହଉଛି କ'ଣ? ମ୍ୟାଚୁରିଟି, ପରିପକ୍ୱତା। ଫଳ ରକମ ଶୁଣନ୍ତୁ ବନ୍ଧୁଗଣ, ଏଇଟା ଗୋଟେ ଗଭୀର ତତ୍ତ୍ୱ। କୌଣସି ଜିନିଷ ପରିପକ୍ୱ ନହେଲେ ଫଳ ଫଳିବନି। ଆପଣ ଆମ୍ବ ଗଛରେ ଆଜି ଲଗେଇବେ, ଆପଣ ଆମ୍ବ ଗଛ ଖାଇବେ କି ଆଜି? ଆମ୍ବ ଫଳିବ ସାଙ୍ଗେ ସାଙ୍ଗେ? ସେ ଗଛଟି ମୋଟା ହବ, ଟିକେ ବଡ଼ ହବ, ତାର ବହୁଳ ହବ, ସେ 3 ବର୍ଷ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଫଳିବ। କିନ୍ତୁ ଧାନ ଗଛଟିଏ ଲଗେଇଦେଲେ ଆପଣ 3 ମାସ ଭିତରେ, ଆମେ 4 ମାସ ଭିତରେ ଖାଉଛନ୍ତି। କାରଣ କର୍ମଫଳର ମ୍ୟାଚୁରିଟି ଅନୁସାରେ ଫଳ ହେଇଥାଏ। କୋଉ କର୍ମର ପରିପକ୍ୱତା କେତେ ଦୂର ଯିବ, କେତେ ଲମ୍ବା, ସେଟା ବିଧାତାଙ୍କ ହାତରେ, ସେ ଆମ ହାତରେ ନାହିଁ। ମୁଁ ଆପଣଙ୍କ ହାତଟା ହାଣି ଦେଇକି ପଳେଇବି ଏଠୁ, ଏଇଟା କ'ଣ ଭଲ କାମ କଲି କି? ମୁଁ ଆପଣଙ୍କ ହାତଟା ଯଦି ହାଣି ଦେଇକି ପଳେଇଲି, ଏଇଟା ଭଲ କାମ ନୁହେଁ। ଗାଡ଼ି ଅଛି, ମୋ ଗାଡ଼ିରେ ପଳେଇଲେ, କାହିଁ ମୋ ହାତରେ ତ ହାଣି ହେଇଗଲାନି, ଖସିଗଲା, ଆପଣ କାହିଁ ଏତେ ଖରାପ କାମ କଲେ ନା? ଏଇଟା ପରିପକ୍ୱ ହବ, ଯେତେବେଳେ ପରିପକ୍ୱ ହବ ସେଟା ମୁଁ ପାଇବି। ଯଦି ସେଇ ପରିପକ୍ୱ ହେଲା ବେଳେ ମୁଁ ଭଲ କାମ କରୁଥିବି, ମୁଁ ଅଭିଯୋଗ କରିବି, ଆରେ ମୁଁ ତ କାହିଁ କିଛି କାମ ଖରାପ କାମ କରିନି, ମୁଁ ମୋର ଏତେ ଅସୁବିଧା ହେଲା ନା। ମୁଁ ସେଇ ସମୟରେ ସେଇ ଯୋଉ ଫଳଟା ଆଜି ପରିପକ୍ୱ ହେଲା, ଭଲ କି ବୁଝନ୍ତୁ। ତେଣୁକରି ଯଦି ଆପଣ କିଛି ଦୁଃଖ ଅଛି, ସେ ସରିଯାଉଛି। ମୁଁ ଯଦି ଆପଣଙ୍କ କତିରୁ 5000 ଟଙ୍କା ଧାର ନେଇଛି, ମୁଁ ଯଦି ସେଇଦିନ ମୋର ପଛେ ଘରେ କଷ୍ଟ ହଉ, ଖାଇବାକୁ ନଥାଏ, ସୁଜି ଦେଲେ ଆରାମ ଲାଗେ ନା ଲାଗେନି? ଯାଉ ସରିଗଲା, ଗୋଟେ କଳମସ ଗଲା ମୋର, ଆଉ ମତେ ମାଗିବେନି, ଖୁସି ଲାଗେ। ସେମିତି ଯଦି କିଛି ଦୁଃଖ ଆସିଲା, ଆପଣ ଆପଣ ଭଲ କାମ କରୁଛନ୍ତି, ପରୋପକାର କରୁଛନ୍ତି, ସେବା କରୁଛନ୍ତି ଏବଂ ସବୁବେଳେ ସତ୍କର୍ମରେ ଲିପ୍ତ ଅଛନ୍ତି, ଅନ୍ୟାୟ କରୁନାହାନ୍ତି, କିନ୍ତୁ ଦୁଃଖ ପାଇଗଲେ, ଆପଣ ଭାବନ୍ତୁ କେବେ ଗୋଟେ କ'ଣ ଖରାପ କରିଥିଲେ, କୋଉ ଜନ୍ମରେ ହଉ କିମ୍ବା ଏଇ ଜନ୍ମରେ ହଉ, ଅଜାଣତରେ, ଏଇଟା ଆଜି ପରିପକ୍ୱ ହେଲା, ଆଜି ପାଇଗଲି, ସରିଗଲା। ଯେମିତି 5000 ଟଙ୍କା ମୁଁ ସୁଝିଦେଲି, ମୋର ସରିଗଲା, ଆଉ ମାଗିବେ କି ଆପଣ? ମାଗିବେନି ମତେ। ଠିକ ସେଇ ପ୍ରକାର ଭାବରେ ଗୁରୁଦେବ କହିଲେ, ଯଦି ଆପଣ ଦୁଃଖ ପାଉଛନ୍ତି, ଅଧୀର ହୁଅନ୍ତୁନି, ଆପଣ ଖୁସି ହେଇଯାଆନ୍ତୁ। ତେବେ ଗାୟତ୍ରୀ ମନ୍ତ୍ର କ'ଣ କରିବ? ଯେ କୌଣସି କର୍ମଫଳ କାଟିବାର ଶକ୍ତି କାହାର ନାହିଁ। ବନ୍ଧୁଗଣ ମନେ ରଖନ୍ତୁ, ନା ଜଗନ୍ନାଥ କାଳୀ, ନା ଦୁର୍ଗା, ନା ସନ୍ତୋଷୀ ମାତା, ନା ଗାୟତ୍ରୀ ମାତା, କେହି ନାହିଁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କର୍ମଫଳ ଭୋଗ କରିଥିଲେ। ଯେତେବେଳେ ସେ ଲୁକାୟିତ ଅବସ୍ଥାରେ ସେ ପଛରୁ ଯାଇକି ବାଳିକୁ ମାରିଥିଲେ, ସେତେବେଳେ ଅଙ୍ଗଦର ଗୋଟେ ଲୁକାୟିତ ଇଚ୍ଛା ଥିଲା, ଯୋଉଟା ପ୍ରକାଶ କରିନଥିଲା ଯେ ମୁଁ ପିତୃହନ୍ତାକୁ ଦିନେ ମାରିବି। ଏଟା ଭାବଗ୍ରାହୀ ତ ଜାଣିଥିଲେ ଯେ ହଁ, ମୋ ପିତୃ ତୁ ମତେ ମାରିବୁ ଯେ, କିନ୍ତୁ ଏ ଜନ୍ମରେ ନୁହେଁ, ପର ଜନ୍ମରେ। ଭଗବାନ ଶ୍ରୀ ସେ ରାମ ଅବତାର ଭଗବାନ ଶ୍ରୀକୃଷ୍ଣ ଥିଲେ, ଇଏ ମଧ୍ୟ ଜାରା ଶବର ହେଇଥିଲା, ଆପଣ ମାନେ ପୁରାଣ ପଢିଥିବେ। ଏବଂ ସିଏ ବି ମଧ୍ୟ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନିନଥିଲା, ମୃଗକୁ ଶିକାର କରିବାକୁ ଯାଉଥିଲା। ଭଗବାନଙ୍କର ତାଙ୍କର ପାଦ ତାଙ୍କ କାନ ଭଳି ଦିଶିଲା ମୃଗର। ସେ ଲମ୍ବା କଥା, ସେ କାହିଁକି ମାରିଲା, ଏବଂ ସିଏ ଗୋଟେ ବିଷଜର୍ଜର ସରଠି ସେ ମାରିଲା। ସେଠି ଭଗବାନ ଶ୍ରୀକୃଷ୍ଣ ସେପ୍ଟିକ ହେଇଥିବ, ହସ୍ପିଟାଲ ଯାଇପାରିନଥିବ, ଯାହା ହଉ ତାଙ୍କର ସେ ଦେହାନ୍ତ ହେଇଥିଲା। କହିବା ଉଦ୍ଦେଶ୍ୟ ହଉଛି କ'ଣ? କର୍ମଫଳ ସମସ୍ତେ ଆମେ ଭୋଗ କରିବା, କର୍ମଫଳ କେହି କାଟିପାରିବେନି। କିନ୍ତୁ ମୁଁ